ବର୍ଷାରେ ପକୁଡ଼ି ଖାଇବାର ନିଆରା ମଜା। ଆଜି ସକାଳୁ ସକାଳୁ ବର୍ଷା ହେଲାଣି ଆମ ଇଆଡ଼େ। ବେଶୀ ଜୋରସେ ନୁହେଁ ତ, ହାଲକା ହାଲକା ବର୍ଷା ହଉଛି। ବହୁତ ଭଲ ଚାଷ ପାଇଁ, ବହୁତ ଖୁସି ଲାଗୁଛି ବର୍ଷା ହଉଛି। ବର୍ଷା ହଉ, ବହୁତ ଭଲ କଥା। ଚାଷୀ ଭାଇ ମାନେ ବି ଉପକୃତ ହେବେ, ଭଲ ଚାଷ ହବ। ପାଣି ଦେବାକୁ ପଡୁଥିଲା ଚାଷ ଜମିରେ, ପାଣି କାହିଁ ଦେଖିଲେ ଏତିକି ପାଣିରେ ବ୍ରସ୍ ହେଇଯିବ। ତମ ଦାନ୍ତ ଦେଖିଲେ ଟିକେ ସଫା ହେଇଛି। କଣ ଖାଇବ ବ୍ରସ୍ କଲା ପରେ? ଭାତ ଖାଇବ, ଆଉ କିଛି ନାହିଁ ଖାଅ ବର୍ଷାରେ? ସାଙ୍ଗମାନେ, ଆଜି ଆମ ଏପଟେ ବର୍ଷା ହଉଛି। ବର୍ଷା ହଉଛି, ଆମ ବେପାର ହେଇପାରିବ ନାହିଁ, ଘରେ ରହିବାକୁ ପଡ଼ିବ। କାହିଁକି ବର୍ଷାରେ ଆମ ଇଆଡ଼େ ପଟେ ବେପାର ହୁଏ ନାହିଁ, ଗାଡ଼ି ନେଇକି ଗଲେ। କ'ଣ କରିବା, ଆଜି ବର୍ଷାର କିଛି ମଜା ନେବା ଆଉ। ଜୋରସେ ବର୍ଷା ହେଲାଣି ଯେ ନାଇଁ। କୁଆଡ଼େ ଯାଉଛ ତା ବର୍ଷାରେ? ଟିକେ ଦେଖଉନୁ, ମୁହଁ ଟିକେ ଦେଖା। ଆରେ ଆସୁନୁ, କୁଆଡ଼େ ଯାଉଛୁ? ହଁ ବା, ଭିଡ଼ିଓ ଭଲ ଦେଖା ଯାଉଛୁ ଆତା ଆଜି। ଛତାଟା ତୋର ଆଜି ପୁରା ଆର୍ମି ବାଲା, ପୁରା ଫୋର୍ସରେ ଯିବୁ, ଗନ୍ଟେ ଧରେଇ ଦେଲେ ହେଲା। ଏ କ'ଣ ହେଲା, ତୁ ତ ପୁରା ସୁପରଷ୍ଟାର ହେଇଯିବୁ, ପୁରା ଆର୍ମି। ଓ ମାଇ ଗଡ୍।